ପୋହଳର ଅଟୋପୋଲ୍ ଆମକୁ 8ଟା କିସ୍ତିରେ ମିଳିଥାଏ। ଏହା ଟୋଟାଲି ରୂପରେ ଆମକୁ ଟଙ୍କା ଆକାରରେ 32,89,230 ଟଙ୍କା ମିଳିଥାଏ। ଆମର ଯେଉଁ 5 ଡିପି ଅଟୋପୋଲ୍କୁ ଯାଉଛି 30 ଡିପିରୁ ସେହି 5 ଡିପି ଆମର 7ଟା କିସ୍ତିରେ ବଣ୍ଟା ଯାଇଥାଏ। ସଫ୍ଟୱେୟାର ତରଫରୁ ଆମକୁ 0.10 ଡିପି ଫ୍ରିରେ ମିଳିଥାଏ। ରୋବୋଟିକ୍ ସଫ୍ଟୱେୟାର ଦ୍ୱାରା ଯେତେବେଳେ ଆମକୁ 4 ଜଣ ଆମ ତଳେ ଆସିଥାନ୍ତି, ଆମକୁ 0.10 ଡିପିରୁ ମିଶିକରି ଆମକୁ 0.40 ମିଳିଥାଏ। ସେଭଳି 1664ରୁ $1,000 ଆମକୁ ମିଶିକି 16 ଏବଂ 64 ମିଳିଥାଏ। 256 ଲୋକଙ୍କଠାରୁ 1 ଡିପିରେ ଆମକୁ 256 ମିଳେ। ସେଭଳି କ୍ରମାନ୍ୱୟରେ 1024, 4096, 16,384 ଓ 65,536ରୁ 0.5 ଡିପି ହିସାବରେ ଆମକୁ ଅଟୋପୋଲ୍ ମିଳିଥାଏ। ଏହିଭଳି ଭାବରେ ସମ୍ପୂର୍ଣ୍ଣ ଆମର 5 ଡିପି ହୋଇଥାଏ। ଏହିଭଳି ଭାବରେ ସମ୍ପୂର୍ଣ୍ଣ ଆମକୁ 32,99,230 ଟଙ୍କା ମିଳିଥାଏ।